ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଆସିଲା ବଡ଼ ଖବର, ରାଜ୍ୟ ସରକାର ଘୋଷଣା କଲେ ଏକ ବଡ଼ ଖବର। ମାର୍ଚ୍ଚ ମାସ ଆରମ୍ଭ ହେଉଣୁ ଆରମ୍ଭ ହେଲାଣି ଖରାର ପ୍ରଖର ତେଜ। ମାର୍ଚ୍ଚ 31 ତାରିଖ ଯାଏ ରାଜ୍ୟର ସମସ୍ତ ସ୍କୁଲ କଲେଜ ସହ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ତ ଆସନ୍ତୁ ଜାଣିବା ଏହି ଘୋଷଣାର ପ୍ରକୃତ କାରଣ କ'ଣ ରହିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୋର ନାଁ ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ତ ଫ୍ରେଣ୍ଡ ଆସନ୍ତୁ ନଜର ପକାଇବା ଏହି ବଡ଼ ଖବର ଉପରେ। ମାର୍ଚ୍ଚ 31 ଯାଏ ରାଜ୍ୟର ସବୁ ସ୍କୁଲ କଲେଜ ସହ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କରୋନାକୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରିବା ସହ ସ୍କୁଲ କଲେଜ ସହ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ନେଇ ଘୋଷଣା କରିଛନ୍ତି। ଏହା ସହ ସିନେମା ହଲ୍ ଓ ସୁଇମିଂ ପୁଲ ମଧ୍ୟ ବନ୍ଦ କରିବାକୁ ଘୋଷଣା ହୋଇଛି। ତେବେ ପରୀକ୍ଷା ଚାଲିଥିବା ଶିକ୍ଷାନୁଷ୍ଠାନ ବନ୍ଦ ହେବ ନାହିଁ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଅତି ଆବଶ୍ୟକ ନଥିଲେ କୌଣସି ସେମିନାର ୱାର୍କସପ୍ ଆୟୋଜନ ଉପରେ କଟକଣା ଜାରି କରାଯାଇଛି। ସେହିପରି ବାହାଘର, ବ୍ରତଘର, ଧାର୍ମିକ ଉତ୍ସବ ଆୟୋଜନ ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ନେବାକୁ ପଡ଼ିବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆବଶ୍ୟକ ପଡ଼ିଲେ ବାହାଘର, ବ୍ରତଘର ଏବଂ ଧାର୍ମିକ ଉତ୍ସବଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କରୋନା ସମ୍ପର୍କରେ ଗୁଜବ ପ୍ରଚାର କରୁଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହ ବାହାରେ ପାନ ଛେପ ନ ପକାଇବାକୁ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟରେ କରୋନା ମୁକାବିଲା ପାଇଁ 200 କୋଟିର ପାଣ୍ଠି ଗଠନ କରାଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଆଜି ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତ ଫ୍ରେଣ୍ଡ, ସର୍ବଶେଷରେ ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି, ରାଜ୍ୟର ସମସ୍ତ ସ୍କୁଲ କଲେଜ ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। କେବଳ ଯେଉଁ ବିଦ୍ୟାଳୟରେ ପରୀକ୍ଷା ଚାଲିଛି ପରୀକ୍ଷା ସରିବା ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ କରାଯାଇପାରିବ ନାହିଁ। ତେଣୁ ଯେଉଁ ବିଦ୍ୟାଳୟରେ ପରୀକ୍ଷା ସରିଯାଇଛି ସେ ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓ ମାଧ୍ୟମରେ ଏହି ଖବର ସମ୍ପୂର୍ଣ୍ଣ ତଥ୍ୟଟିକୁ ବୁଝିପାରୁଥିବେ। ତ ଫ୍ରେଣ୍ଡ, ଦେଖା ହେବା।